ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜିନ୍ପିଙ୍ଗ୍ଙ୍କ ଶରୀରରେ ଗଣତନ୍ତ୍ରର ହାଡ଼ ନାହିଁ କହିଛନ୍ତି ବାଇଡେନ୍ କାହିଁକି କହିଛନ୍ତି ଆସନ୍ତୁ ଜାଣିଦେବା ଦେଖନ୍ତୁ ଗତକାଲି ହିଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଦାୟିତ୍ୱ ଯେଉଁ ନେଇଥିଲେ ତାଙ୍କର ପ୍ରଥମ ବୈଠକ ଥିଲା ସାମ୍ବାଦିକ ସମ୍ମିଳନୀ ଆମେ କହିବା ତ ସେହି ସମ୍ମିଳନୀରେ ହିଁ ସେ ଚାଇନାକୁ ଟାର୍ଗେଟ୍ କରିଛନ୍ତି କାହିଁକିନା ସେ କହିଛନ୍ତି ଯେ ଚାଇନା ଗଣତନ୍ତ୍ରର ଗୋଟିଏ ମଧ୍ୟ ତାଙ୍କୁ କଥା ଜଣା ନାହିଁ କେବଳ ତାଙ୍କ ଶରୀରର ଗଣତନ୍ତ୍ର ଗୋଟିଏ ମଧ୍ୟ ଯେଉଁଟା କହିବା ଆମର ଅସ୍ଥି ନାହିଁ କି ହାଡ଼ ନାହିଁ କେବଳ ସେ ହିଁ ଜଣେ ଚତୁର ମଣିଷ କାରଣ ମହାମାରୀ କରୋନା ସମୟରେ ଯେଉଁଭଳିଆ ବାଇଡେନ୍ ସରି ଯେଉଁଟା ଆମର ଚାଇନା ଜିଙ୍ଗ ଚାଇନା ରାଷ୍ଟ୍ରପତି ଜିଙ୍ଗ୍ପିଙ୍ଗ୍ କରିଛନ୍ତି ତା ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଜଣା ବାଇଡେନ୍ ମଧ୍ୟ କହିଛନ୍ତି ବାଇଡେନ୍ ଯେଉଁ ଆମେରିକାର ଯେଉଁ ଆଲୋଚନା ଚାଲିଥିଲା ଯେଉଁଟା ଆମର ଚାଲିଥିଲା ସାମ୍ବାଦିକ ସମ୍ମିଳନୀ ତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେଉଁ ଆମେରିକାର କରୋନା ସ୍ଥିତି କରୋନା ଟୀକା ଆଉ ଚାଇନା ସହିତ ସମ୍ପର୍କଠାରୁ ଆରମ୍ଭ କରି ଉତ୍ତର କୋରିଆ ପ୍ରତି କଠୋର ଦୁଇ ହଜାର ଚବିଶରେ ପୁଣି ଥରେ ଯେଉଁ ନିର୍ବାଚନ ଲଢ଼ିବା ସମ୍ଭାବନା ସମେତ ଅନ୍ୟ ପ୍ରସଙ୍ଗରେ ମଧ୍ୟ ନିଜର ରାୟ ରଖିଛନ୍ତି ଆମେରିକାର ରାଷ୍ଟ୍ରପତି ନିଜର ପଦ ଗ୍ରହଣ କରିବାର ଶହେ ଦିନ ଭିତରେ ହିଁ ଲୋକଙ୍କୁ କୋଡ଼ିଏ କୋଟି ଟିକାର ଡୋଜ୍ ଲଗାଇବାକୁ ଶପଥ ନେଇଥିଲେ ଆମେରିକା କରୋନା ମହାମାରୀର ସର୍ବାଧିକ ପ୍ରଭାବିତ ଦେଶ ଏଠାରେ ହିଁ କରୋନା ଜନିତ ମୃତ୍ୟୁ ସଂଖ୍ୟା ଥିଲା ପ୍ରାୟ ସାଢ଼େ ପାଞ୍ଚ ଲକ୍ଷ ହୋଇଛି ବାଇଡେନ୍ ମଧ୍ୟ ଖୁଲାସା କରିଛନ୍ତି ଯେ ସେ ପଦର ଦାୟିତ୍ୱ ନେବା ପରେ ସେ ଚାଇନା ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କ ସହିତ ଦୁଇ ଘଣ୍ଟାରେ ଆଲୋଚନା କରିଛନ୍ତି ସେ କହିଛନ୍ତି ଯେ ଜିନ୍ପିଙ୍ଗ୍ ସ୍ପଷ୍ଟ ଭାବେ କହିଥିଲେ ଯେ ଆମର ପ୍ରତିଯୋଗିତାର କଢ଼ା ହେବ କାରଣ ମୁଁ ମଧ୍ୟ ତାଙ୍କୁ କହିଛି ଆନ୍ତର୍ଜାତୀୟ ନିୟମ ପାଳନ କରିବାକୁ ହେବ ଏବଂ ତା ସହିତ ଆପଣ ଅନ୍ୟକୁ ନିଶ୍ଚିତ ଭାବରେ ସମ୍ମାନ ମଧ୍ୟ ଦେବାକୁ ପଡ଼ିବ ଆହୁରି ମଧ୍ୟ ଯେଉଁ କଥା ମୁଁ କହିଥିଲି ଏବେ ଜିନ୍ପିଙ୍ଗ୍ଙ୍କ ଶରୀରରେ ଗଣତନ୍ତ୍ରର ଗୋଟିଏ ମଧ୍ୟ ହାଡ଼ ନାହିଁ ସେ ଭାରି ହିଁ କେବଳ ଚାଲାକ୍ ମଣିଷ ତେଣୁ ବାଇଡେନ୍ କହିଛନ୍ତି ଆମେ ଆମେରିକା ଓ ଏହାର ସହଯୋଗୀ ତାଇୱାନ୍ ଦକ୍ଷିଣ ଚୀନ୍ ସାଗର ଓ ଅନ୍ୟ ପ୍ରସଙ୍ଗର ବେଜିଂକୁ ମଧ୍ୟ ଜବାବ ମାଗିବ ତେଣୁ ଏଇଠି ଆମେ ନିଶ୍ଚିତ ଭାବରେ କହିପାରିବା ଚାଇନା କେବେ ବି ଖସିକି ଯାଇପାରିବ ନାହିଁ ତେଣୁ ଆପଣମାନଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା'ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର